ହାଏ ସାଙ୍ଗମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ମଡେଲ କ୍ୱେଶ୍ଚିନ୍ ସେଟ୍ 2 ବା ପ୍ରାକ୍ଟିସ୍ ସେଟ୍ 2 ଅବଜେକ୍ଟିଭ ବା MCQ। ଏଥିରେ 50ଟି ପ୍ରଶ୍ନ ରହିଛି। ଦେଖ ପିଲାମାନେ, ମୁଁ ଆଗରୁ ବି କହିଥିଲି ତୁମକୁ ଯେ ତୁମକୁ ଯେତେବେଳେ ପ୍ରଶ୍ନ ମିଳିବ ସେତେବେଳେ ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ, ସାଙ୍ଗେ ସାଙ୍ଗେ ଉତ୍ତର କରିବନି। ତୁମକୁ ଯେଉଁ 15 ମିନିଟ୍ ସମୟ ମିଳିବ, ସେଥିରେ ତୁମକୁ ଯେଉଁ 15 ମିନିଟ୍ ସମୟ ମିଳିବ ସେଥିରେ ପ୍ରଶ୍ନଟିକୁ ବାରମ୍ବାର 2 ଥର 3 ଥର ଭଲ ଭାବରେ ପଢ଼ିବ। ତାପରେ ଯେଉଁ କୋଶ୍ଚିନ୍ରେ ତୁମେମାନେ ସିଓର ଅଛ, 100% ସିଓର ଅଛ, ସେଇ କୋଶ୍ଚିନ୍କୁ ବ୍ଲାକେନିଂ କରିବ। ଆଉ ଥରେ କହିଦେଉଛି, ଭଲ ଭାବରେ ପଢ଼ିବ। ଏଇଟା ହେଲା ମୋର ପରୀକ୍ଷା ପାଇଁ, ଅବଜେକ୍ଟିଭ ଟେଷ୍ଟ ପାଇଁ ବା ଅବଜେକ୍ଟିଭ MCQ ପାଇଁ ମୋର ଗୋଟେ ଟିପ୍ସ। ଚାଲ ଆଉ ଡେରି ନ କରି ପ୍ରଥମେ ଆରମ୍ଭ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା। 50 ମାର୍କସ୍ ଆଉ 50ଟି ପ୍ରଶ୍ନ ଏଥିରେ ରହିଛି। ଲେଞ୍ଚର୍ସ ୱାଇଫ୍ who had deep faith in God, which one of the options support this? ଯେ ଏଇଟା ଏଇ ଯେଉଁ କ୍ୱେଶ୍ଚିନ୍ଟା ଆସିଛି ଆମର ରିଲେଟେଡ୍ ଟୁ ଗଡ୍ ପାଠରୁ, ଏଥିରେ ଏଇ କ୍ୱେଶ୍ଚିନ୍ରେ ପଚରାଯାଇଛି ଯେ ଲେଞ୍ଚର ଯେଉଁ ସ୍ତ୍ରୀ ଥିଲା ତାହାର ଭଗବାନଙ୍କ ପ୍ରତି ଯେଉଁ ଗଭୀର ମାନେ ବିଶ୍ୱାସ ଥିଲା, କେଉଁ ଉକ୍ତିଟିରୁ ଜଣାପଡ଼ୁଛି? ଏହା ହେବ ୟେସ୍ ଗଡ୍ ୱିଲିଂ। ଏହା ହେବ ଅପସନ୍ ସି, ୟେସ୍ ଗଡ୍ ୱିଲିଂ। ବର୍ତ୍ତମାନ ଏ ପ୍ରଶ୍ନଟି ଶେଷ ହୋଇଗଲା। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ଲେଞ୍ଚର୍ସ କର୍ନଫିଲ୍ଡ ୱାଜ୍ ଟୋଟାଲି ଡେଷ୍ଟ୍ରଏଡ୍ ବାଇ ଡ୍ୟାସ୍। ଏହା ମଧ୍ୟ ସେଇ ପାଠରୁ ହିଁ ଆସିଛି, ଯେଉଁଟାକି ରିଲେଟେଡ୍ ଟୁ ଗଡ୍। ଯେ ଲେଞ୍ଚର ଯେଉଁ କର୍ନଫିଲ୍ଡ ଥିଲା ତା ଟୋଟାଲି ଯେଉଁ ନଷ୍ଟ ହେଇଗଲା ବା ସମ୍ପୂର୍ଣ୍ଣ ଭାବେ ଯେ ତାର ଯେଉଁ ଫସଲ ହେଇଥିଲା ସେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଗଲା କେଉଁ କାରଣ ଯୋଗୁଁ? ଏଠାରେ ଉତ୍ତର ହେବ ଏ ଷ୍ଟ୍ରଙ୍ଗ ୱିଣ୍ଡ, ରେନ୍ ଆଣ୍ଡ ଭେରି ଲାର୍ଜ ଷ୍ଟୋନ୍ସ। ଏହା ହେବ ତାର ଉତ୍ତର। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ 3 ନମ୍ବର ପ୍ରଶ୍ନକୁ ଆରମ୍ଭ କରିବା ଯେ ଗାନ୍ଧୀ ହ୍ୟାଡ୍ ଫାର୍ଷ୍ଟ ନୋସନ୍ that had nothing to do with education। এই ପ୍ରଶ୍ନଟି ଆସିଛି ଏଟ୍ ଦ ହାଇସ୍କୁଲ ପାଠରୁ, ଯେଉଁଟାକି ମୁଁ ଆଗରୁ କହିଥିଲି ଯେ ଏଇ ପାଠରେ ଯେ ଗାନ୍ଧୀଜୀ କୋଉଟାରେ ଗୋଟେ ଭୁଲ ଧାରଣା ତାଙ୍କର ଥିଲା ଯେ ଯେ ଏଇ ଯେଉଁ 4ଟି ଅପସନ୍ ମଧ୍ୟରୁ ମାନେ କେଉଁଥିରେ ତାଙ୍କର ଭୁଲ ଧାରଣା ଥିଲା ଯେ ଏହା ଗୋଟେ ଶିକ୍ଷାର ଅଂଶ ନୁହଁ ବୋଲି। ଏହି ପ୍ରଶ୍ନର ଉତ୍ତର ହେଲା 3ର ଏ ଗେମ୍ସ ଆଣ୍ଡ ସ୍ପୋର୍ଟସକୁ ସେ ଶିକ୍ଷାର ଅଂଶ ନାହିଁ ବୋଲି ଭାବୁଥିଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ହେଲା ଏ। ନେକ୍ସଟ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। During his schooling, Gandhi used to win prizes, scholarship, and had good certificates for the thanked his days. For that he thanked his days. During his schooling, Gandhi used to win prizes, scholarship, and had good certificates. For that he thanked his days. ସେ ଯେଉଁ এই ପ୍ରଶ୍ନଟି ମଧ୍ୟ ଏଟ୍ ଦ ହାଇସ୍କୁଲ ପାଠରୁ ଆସିଛି। ଯେ এই ପ୍ରଶ୍ନରେ ପଚରାଯାଇଛି ଯେ ଗାନ୍ଧୀଜୀ ତାଙ୍କର ପଢ଼ିବା ସମୟରେ ହାଇସ୍କୁଲରେ ପଢ଼ିବା ସମୟରେ ସେ ଯେଉଁ ପୁରସ୍କାର ଗୁଡ଼ାକ ଜିଣୁଥିଲେ, ଛାତ୍ରବୃତ୍ତି ପାଉଥିଲେ, ଆଉ ତାଙ୍କର ଯେଉଁ ଭଲ ପ୍ରମାଣପତ୍ର ରହିଥିଲା, ଏଥିରେ ସେ କାହାକୁ କୃତଜ୍ଞତା ଜଣାଉଥିଲେ? এই 4ଟି ମଧ୍ୟରୁ କୋଉଟା ହେବ ନା ସେ ତାଙ୍କର କୃତଜ୍ଞତା ତାଙ୍କର ଗୁଡ୍ ଲକ୍ ବା ସୌଭାଗ୍ୟକୁ ଜଣାଉଥିଲେ। 4 ପ୍ରଶ୍ନର ଉତ୍ତର ହେଲା ସୌଭାଗ୍ୟ। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା, 5 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ aid to the festive air of the spring festival called Chapterkut in Mizoram। এই ପ୍ରଶ୍ନଟି ଆସିଛି, ଇଏ ଆମର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ ପାଠରୁ ଆସିଛି। ଏହି ପ୍ରଶ୍ନରେ ପଚରାଯାଇଛି ଚାପ୍ଟରକୁଟ ଯେଉଁ ପର୍ବ ମିଜୋରାମ ରାଜ୍ୟରେ ପାଳନ କରାଯାଏ, ଏଥିରେ କୋଉଟା ଏଡ୍ ଦ୍ୱାରା ସେହି ପର୍ବଟି ଆହୁରି ଆକର୍ଷଣୀୟ ହୋଇଥାଏ, ଯେଉଁଟାକି ବସନ୍ତ ଋତୁରେ ସେ ଫେଷ୍ଟିଭାଲଟି ହୋଇଥାଏ। କୋଉଟା ସେଥିରେ ଏଡ୍ କରାଯାଇଥାଏ ବା କୋଉଟା ସେଥିରେ ମିଶିଥିଲେ ଚାପ୍ଟରକୁଟ ପର୍ବଟି ମିଜୋରାମର ଅଧିକ ଆକର୍ଷଣୀୟ ହୋଇଥାଏ। 5 ନମ୍ବର ପ୍ରଶ୍ନର ଉତ୍ତର ହେଲା ଫ୍ଲୁଟ୍, ଗଙ୍ଗସ୍ ଆଣ୍ଡ ମୃଦଙ୍ଗ। 5 ନମ୍ବର ପ୍ରଶ୍ନର ଉତ୍ତର ହେଲା ଫ୍ଲୁଟ୍, ଗଙ୍ଗସ୍ ଆଣ୍ଡ ମୃଦଙ୍ଗ। ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଆମେ ଯିବା। ପପିର ଇଜ ଦି ନେମ୍ ଅଫ ଏ ଡ୍ୟାସ୍। ପପିର ଏଇ
ପ୍ରଶ୍ନଟି ମଧ୍ୟ ଆମର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ ପାଠରୁ ଆସିଛି। କପିର ଇଜ ଦି ନେମ୍ ଅଫ୍ ଏ ଡ୍ୟାସ୍। କପିର ଏଗୁଡ଼ିକ ମଧ୍ୟରୁ କାହାର ନାମ ଏହା ପଚରାଯାଇଛି। এই ପ୍ରଶ୍ନର ଉତ୍ତର ହେଲା ଗୋଟିଏ ଫୋକ୍ ଡ୍ୟାନ୍ସର ନାମ। এই ପ୍ରଶ୍ନର ଉତ୍ତର ହେଲା 6 ନମ୍ବର ପ୍ରଶ୍ନର ଉତ୍ତର ହେଲା ଗୋଟିଏ ଫୋକ୍ ଡ୍ୟାନ୍ସର ନାମ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। If one is ambitious to succeed in a trade or profession, one must this। এই ପ୍ରଶ୍ନଟି ଆସିଛି ସ୍କୁଲ୍ସ ଗୁଡ୍ ବାଇ ପାଠରୁ। এই ପ୍ରଶ୍ନରେ ପଚରାଯାଇଛି ଯଦି ଜଣେ ଉଚ୍ଚ ଅଭିଳାଷୀ ବା ଉଚ୍ଚ ଅଭିଳାଷୀ ହୋଇ ଜୀବନର ସଫଳତା ହାସଲ କରିବାକୁ ଚାହେଁ କୌଣସି ମାନେ ବେପାର କିମ୍ବା କୌଣସି ବୃତ୍ତିରେ ସେ କ'ଣ କରିବା ଦରକାର। এই ପ୍ରଶ୍ନର ଉତ୍ତର ହେଲା 7 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ ବି, ନା ସେ ତାର ଶିକ୍ଷାକୁ ଜାରି ରଖିବା ଦରକାର, କଣ୍ଟିନ୍ୟୁ ହିଜ୍ ଅର୍ ହେୟାର ଏଜୁକେସନ। ନେକ୍ସଟ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଡେସ୍ ଆର୍ ଗୁଡ୍ ଏକ୍ସାମ୍ପଲ୍ସ ଅଫ୍ ସୁଟେବୁଲ ରିକ୍ରିଏସନ। এই ପ୍ରଶ୍ନଟି ମଧ୍ୟ ଆମର ସ୍କୁଲ୍ସ ଗୁଡ୍ ବାଇ ପାଠରୁ ଆସିଛି ଯେ এই ଅପସନ ଗୁଡ଼ିକ ମଧ୍ୟରୁ କୋଉଟା ପ୍ରକୃତ ମାନେ ଚିତ୍ତ ବିନୋଦନ ପାଇଁ ସାହାଯ୍ୟ କରିବ, ପ୍ରକୃତ ଚିତ୍ତ ବିନୋଦନ ଅଟେ ବା ପ୍ରକୃତ ମନର ଆନନ୍ଦ ଉଲ୍ଲାସ ପାଇଁ ଅଟେ। ରିକ୍ରିଏସନର ଅର୍ଥ ହେଲା ଚିତ୍ତ ବିନୋଦନ ବା ଆନନ୍ଦ ଉଲ୍ଲାସ ପାଇଁ এই ଅପସନ ଗୁଡ଼ିକ ମଧ୍ୟରୁ କୋଉଟା ମାନେ ଠିକ ତାହା ପଚରାଯାଇଛି। 8 ନମ୍ବର ପ୍ରଶ୍ନର ଉତ୍ତର ହେଲା ଡି। 8 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ଡି ହେଲା ଏହାର ଆନ୍ସର, ରିଡିଂ ଗୁଡ୍ ବୁକ୍ସ and watering plants। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। An average adult exchanges about dash air per day as stated in the chapter air pollution a hidden menace। ଯେ এই ପ୍ରଶ୍ନଟି ଆସିଛି ଆମର ଏୟାର ପଲ୍ୟୁସନ ପାଠରୁ। ଯେ ଏଥିରେ ପଚରାଯାଇଛି ଜଣେ ଅଡଲ୍ଟ ବା ଜଣେ ପ୍ରାପ୍ତବୟସ୍କ ଦିନକୁ କେତେ କିଲୋଗ୍ରାମ ଏୟାର ସେ ଗ୍ରହଣ କରିଥାଏ। ଏୟାର ପଲ୍ୟୁସନ ଏ ହିଡେନ୍ ମିନେସ୍ ପାଠରେ ପଚରାଯାଇଛି। এই 9 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ ସି। 9 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ ସି। ଅପସନ ସି। ଦେଖ ଏଇ ଯୋଉ 9 ନମ୍ବର ପ୍ରଶ୍ନରେ ପିଲାମାନେ ବ୍ୟସ୍ତ ହବନି, ଏଠି ଦୁଇଟି ଅପସନ ଟି କନଫ୍ୟୁଜନ କରୁଛି ଏ ଆଉ ସି। ଏ ରେ ଲେଖା ଅଛି 1.5 କେଜି, ସି ରେ ଲେଖା ଅଛି 15 କେଜି। ତମେ ସେଠି ମାନେ ବ୍ୟସ୍ତ ବିବ୍ରତ ହୋଇ 1.5 କେଜିରେ ବ୍ଲାକେନିଂ କରିବ ନାହିଁ। ସିଟା ହବ ତାର ଆନ୍ସର 15 କେଜି। এই ଦୁଇଟା ଭିତରେ ଟିକେ ମାନେ ସଜାଗ ରହିବ ମାନେ ଅପସନ ଦେଖିବା ସମୟରେ। ନେକ୍ସଟ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। The phrase lungs slowly become garbage dumps means that dash। ମାନେ এই ପ୍ରଶ୍ନଟି ଏୟାର ପଲ୍ୟୁସନ ପାଠରୁ ଆସିଛି। এই ପ୍ରଶ୍ନରେ ପଚରାଯାଇଛି lungs slowly become garbage dumps। ଯେ এই ଫ୍ରେଜ जो lungs slowly become garbage dump, ଆମର जो ଫୁସଫୁସ ଧୀରେ ଧୀରେ ଆବର୍ଜନା କୁଣ୍ଡରେ ଯେ ପରିଣତ ହୋଇଯାଉଛି ତାହାର ମାନେ କ'ଣ। এই ପ୍ରଶ୍ନର ଉତ୍ତର ହେଲା 10ର ହବ ଆନ୍ସର ସି। 10 ପ୍ରଶ୍ନର ଆନ୍ସର ହବ ସି। harmful substances are gradually in the lungs stored। ଯେ ବାୟୁମଣ୍ଡଳର ମାନେ ବିଷାକ୍ତ ଉପାଦାନ ଗୁଡ଼ିକ ଆମ ଲଙ୍ଗସ ଭିତରେ ଧୀରେ ଧୀରେ ଜମା ହେବାରେ ଲାଗିଛି। ନେକ୍ସଟ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ରସେସ ଆର୍ ୱାଟର ସାଇଡ୍ ପ୍ଲାଣ୍ଟସ which are used for dash। ଏହି ପ୍ରଶ୍ନଟି ଆସିଛି ଆମର ପୋଏମ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ପୋଏମର ଆସିଛି। ଯେ ଏଇ ପ୍ରଶ୍ନରେ ପଚରାଯାଇଛି ଯେ ଯୋଉ ଥଣ୍ଡା ଦେଶ ଗୁଡାକରେ ରସେସ ବା ଗୋଟେ ଗଛର ଚେର ଯୋଉ ପାଣି ଭିତରେ ହୁଏ ତାହାକୁ କୋଉଥିପାଇଁ ୟୁଜ କରାଯାଏ। এই ପ୍ରଶ୍ନର ଉତ୍ତର ହେଲା 11ର ସି, ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ। এই ପ୍ରଶ୍ନର ଉତ୍ତର ହେଲା ଯେ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ। ନେକ୍ସଟ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। The poem All Things Bright and Beautiful is included in which of the following poetic collection। ଦେଖ ଏଇଟା ଆମର କବି ପରିଚୟ ବା about the poet ସେଥିରେ ଥିବ। এই ପ୍ରଶ୍ନଟି ମଧ୍ୟ ଆପଣ ଅଲରେଡି ଦେଇଦେଇଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ମାନେ କବିତାରୁ ଆସିଛି। ଯେ এই ଯୋଉ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ କୋଉ ବଡ କବିତା ସଂକଳନରୁ ବା ଏଇଟା ସେଟା ନୁହଁ, ଏହା କୋଉ ମାନଙ୍କ ପାଇଁ ବା which poetic collection ବା କୋଉ ମାନେ ବଡ କବିତା ସଂକଳନରୁ ଆସିଛି। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଯୋଉ କବିତାର ଅଂଶଟି
କୋଉ ବଡ଼ କବିତା ଗ୍ରନ୍ଥରୁ ଆସିଛି? 12 ନମ୍ବର ପ୍ରଶ୍ନର ଆନ୍ସର ହେଲା କ୍ରିଷ୍ଟମାସ କାରୋଲ। এই 12 নম্বর প্রশ্নর উত্তর হল অপশন ডি ক্রিষ্টমাস কারোল। নেক্সট আমি ଟିକେ ଆଗକୁ ଯିବା। A voice thrilling near was heard. A voice thrilling near was heard. Whose voice was thrilling for the poet? ଏ ଯୋଉ ମାନେ ପ୍ରଶ୍ନଟି ଆମର ସୋଲିଟାରୀ ରିପେୟାର ପୋଏମରୁ ଆସିଛି। ଏଠି କବି ହେଲେ ୱିଲିୟମ ୱାର୍ଡସୱର୍ଥ। ଯେ ଏ ଭଏସ ଥ୍ରିଲିଂ ନେୟାର ୱାଜ ହିୟର ହୁଜ୍ ଭଏସ ୱାଜ ଥ୍ରିଲିଂ। ଏଇ ଯୋଉ ଲାଇନଟେ କୁହାଯାଇଛି ଥ୍ରିଲିଂ, କାହାର ଭଏସ ମାନେ ଅଧିକ ଚିତ୍ତାକର୍ଷକ ବା ସୁମଧୁର ଅଟେ ବା ଆମେ ତାହା ଶୁଣୁ ଶୁଣୁ ଆମ ମନ ଭିତରେ ଗୋଟେ ଉତ୍କଣ୍ଠା ଭରିଯାଏ। 13 ନମ୍ବର ପ୍ରଶ୍ନର ଉତ୍ତର ହେଲା ବି ଭଏସ ଅଫ ଦି ମ୍ୟାଡନ। ସେଇ ଯୋଉ ଝିଅଟି ଗୀତ ଗାଉଥିଲା ତାର ଭଏସ ଥ୍ରିଲିଂ ଅଟେ। ଭଏସ ଅଫ ଦି ମ୍ୟାଡନ, ମ୍ୟାଡନ ମାନେ ଅବିବାହିତା ଝିଅ। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। ଇନ୍ ଡ୍ୟାଶ ଟାଇମ୍ ଦି ଡ୍ୟାଶ ବାର୍ଡ ବ୍ରେକ୍ସ ଦି ସାଇଲେନ୍ସ ଅଫ ଦି ସିଜ୍। ଯେ କେଉଁ ସମୟରେ, ଏହା ମଧ୍ୟ ଏଇ ପ୍ରଶ୍ନଟି ମଧ୍ୟ ଆମର ସୋଲିଟାରୀ ରିପେୟାର କବିତାରୁ ଆସିଛି। ଇନ୍ ଡ୍ୟାଶ ଟାଇମ୍ ଦି ଡ୍ୟାଶ ବାର୍ଡ ବ୍ରେକ୍ସ ଦି ସାଇଲେନ୍ସ ଅଫ ଦି ସିଜ୍। ଯେ କେଉଁ ସମୟରେ ଗୋଟେ ପକ୍ଷୀ ଯେ ଯୋଉ ମାନେ ଆମର ଯୋଉ ଇଂଲଣ୍ଡ ପାଖରେ ଯୋଉ ଦେଶ ଗୁଡାକ ବିଶେଷ ମାନେ ଲହଡିର ଗର୍ଜନରେ ବିଶେଷ ଶବ୍ଦ ହୁଏ, କୋଉଟାକୁ ମାନେ କୋଉ ପକ୍ଷୀର ଗୀତ ଯେ ସେ ଲହଡାର ମାନେ ଶବ୍ଦକୁ ସାଇଲେଣ୍ଟ କରିଦିଏ। 14 ନମ୍ବର ପ୍ରଶ୍ନର ଉତ୍ତର ହେଲା ସ୍ପ୍ରିଙ୍ଗ ଆଣ୍ଡ କୁକୁ। ଇନ୍ ସ୍ପ୍ରିଙ୍ଗ ଟାଇମ୍ ମାନେ ବସନ୍ତ ଋତୁରେ ଦି କୁକୁ ବୋଲି ଗୋଟେ ବାର୍ଡ ଅଛି, ସିଏ ସାଇଲେନ୍ସ ଅଫ ଦି ସିଜ୍, ସେ ସମୁଦ୍ରକୁ ଶାନ୍ତ କରିଦିଏ। এই ପ୍ରଶ୍ନର ଉତ୍ତର 14 ନମ୍ବର ପ୍ରଶ୍ନ ହେଲା ଅପସନ ଏ। ନେକ୍ସଟ 15କୁ ଯିବା। In the poem village song is composed by dash। village song ଯୋଉ କବିତାଟି ରହିଛି ତାହାକୁ କିଏ ଲେଖିଛନ୍ତି? ଏହା ମଧ୍ୟ 15ର ଆନ୍ସର ମଧ୍ୟ ହବ ଏ ସରୋଜିନୀ ନାଇଡୁ ଲେଖିଛନ୍ତି। ବର୍ତ୍ତମାନ 16 ନମ୍ବର ପ୍ରଶ୍ନକୁ ଯିବା। Which of the following expression village song means the music of nature? ଯେ ଯୋଉ village song କବିତାରେ ଏଇ ଯୋଉ ଚାରିଟି ଅପସନ ମଧ୍ୟରୁ କୋଉଟା ଦି ମ୍ୟୁଜିକ ଅଫ ନେଚର ବା ପ୍ରକୃତିର ସଙ୍ଗୀତ ବୋଲି କୁହାଯାଇଛି? 16 ନମ୍ବର ପ୍ରଶ୍ନର ଉତ୍ତର ହେଲା ସି ଦି ଫରେଷ୍ଟ ନୋଟ୍ସ। 16 ନମ୍ବର ପ୍ରଶ୍ନର ଉତ୍ତର ହେଲା ଦି ଫରେଷ୍ଟ ନୋଟ୍ସ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। 17 ନମ୍ବର ପ୍ରଶ୍ନ। ଦି moist east wind comes marching and of the appropriate literacy device which is used above line। ଯେ ଏଇ ଯୋଉ ଦି moist east wind comes marching ମାନେ ଏଇ କବିତାଟି ଆସିଛି ଆମର ଫ୍ଲାୱାର ସ୍କୁଲ ପାଠ କବିତାରୁ ଆସିଛି ବୋଲି ମୁଁ ଭାବୁଛି, ମୁଁ ସିଓର ନୁହଁ କାହିଁକି ମତେ ଜଣା ପଡୁନି ଏଇଟା କୋଉଠୁ ଆସିଛି। 17 ନମ୍ବର ଆନ୍ସର କିନ୍ତୁ ହବ ଯେ ଅପସନ ସି personification। 17 ନମ୍ବର ଆନ୍ସର ହେଲା ସି personification। Which statement is incorrect according to the poem Flower School? ଏହା ନିଶ୍ଚିତ ଭାବରେ ଫ୍ଲାୱାର ସ୍କୁଲ ପୋଏମ ରାଶି ଏହା ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଯେ ଏଇ ଯୋଉ ଏକ୍ସପ୍ରେସନ ଗୁଡ଼ିକ ମଧ୍ୟରୁ କୋଉଟା ଫ୍ଲାୱାର ସ୍କୁଲ ମାନେ କୋଉଟା ଫ୍ଲାୱାର ସ୍କୁଲର ନୁହଁ, ମାନେ ଫ୍ଲାୱାର ସ୍କୁଲକୁ ରିଲେଟ କରୁନି ଏଇ ଯୋଉ ଉକ୍ତି ଗୁଡ଼ିକ ମଧ୍ୟରୁ। 18 ନମ୍ବର ପ୍ରଶ୍ନର ଉତ୍ତର ହେଲା ସି ଫ୍ଲାୱାର୍ସ ରସ୍ ଆଉଟ୍ ଇନ୍ ରେଡ୍ ବ୍ଲୁ ୟେଲୋ ଡ୍ରେସେସ୍। 18 ନମ୍ବର ପ୍ରଶ୍ନର ଉତ୍ତର ହେଲା ସି। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା 19 ନମ୍ବର ପ୍ରଶ୍ନକୁ। According to Sarojini Naidu in the poem village song bridal robes are dash। ଏହା ହେଉଛି village song କବିତାରୁ ଆସିଛି। ଯେ ସରୋଜିନୀ ନାଇଡୁ ଯେ କବି ରହିଛନ୍ତି ତାଙ୍କ ମତରେ ବ୍ରାଇଡାଲ ରୋବ୍ସ ଯୋଉ ମାନେ କନ୍ୟାର ଯୋଉ ବିବାହ ସମୟରେ ଯୋଉ ପୋଷାକ ରହିଥିବ ତାହା କେଉଁ ରଙ୍ଗର? 19 ନମ୍ବର ପ୍ରଶ୍ନର ଉତ୍ତର ହେଲା ସିଲଭର ଆଣ୍ଡ ସାଫ୍ରନ। 19 ନମ୍ବର ପ୍ରଶ୍ନର ଉତ୍ତର ହେଲା ସିଲଭର ଆଣ୍ଡ ସାଫ୍ରନ। ନେକ୍ସଟ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। How many years ago Vicky was a part of living human? এই ପ୍ରଶ୍ନଟି ଆସିଛି ଫର୍ମାଲି 4 କବିତାରୁ ଆସିଛି। ଏହାର କବି ହେଲେ ରୀତା ଏସ୍ ମଣି। ଯେ ଏଇ ପ୍ରଶ୍ନରେ ପଚରାଯାଇଛି କେତେ ବର୍ଷ ତଳେ ଭିକିର ମାନେ ଯୋଉ ପାର୍ଟ ଗୋଟେ ଜୀବନ୍ତ ଶରୀରରେ ଥିଲା, କେତେ ବର୍ଷ ତଳେ ତାହା ଥିଲା?
କୋଡ଼ିଏ ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି 2 years ago। 20 ନମ୍ବର ପ୍ରଶ୍ନର ହେଲା ବି 2 ବର୍ଷ ତଳେ ଭିକିର ଯୋଉ ବ୍ରେନ୍ ଅଛି ତାହା ଜଣେ ଜୀବନ୍ତ ଶରୀରର ଥିଲା। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। 21 ନମ୍ବର ପ୍ରଶ୍ନ, where did Dieter's grandfather discover the tiger cub? Tiger cub ଯେ ଏହି ପ୍ରଶ୍ନଟି ଆସିଛି ଏ ଟାଇଗର ଇନ୍ ଦ ହାଉସ୍, ବୁଝିଲେ ସେଇ ନନ୍ ଡିଟେଲ୍ ପାଠରୁ ଆସିଛି। ଯେ ଏହି ପ୍ରଶ୍ନ ପଚରାଯାଇଛି ଯେ ଜେଜେବାପା ସେ ଯୋଉ ବାଘ ଛୁଆଟିକୁ କୋଉଠି ପାଇଥିଲେ ବା କୋଉଠି ତାକୁ ଆବିଷ୍କାର କରି ଧରିକି ଆସିଥିଲେ ବା ସେ ରହିଯାଇଥିଲା ତାକୁ ଧରିକି ଆସିଥିଲେ। 21 ନମ୍ବର ପ୍ରଶ୍ନର ଉତ୍ତର ହେଲା ସି, ଅପସନ୍ ସି, ଅନ୍ ଦି ଫରେଷ୍ଟ ପାଥ। ଅନ୍ ଦି ଫରେଷ୍ଟ ପାଥ। 21 ନମ୍ବର ପ୍ରଶ୍ନର ଉତ୍ତର ହେଲା ସି, ଅନ୍ ଦି ଫରେଷ୍ଟ ପାଥ। ନେକ୍ସଟ ହେଲା ଆମେ ଆଉ ଟିକେ ଆଗକୁ ଯିବା। Timothy became aggressive in the age about what days? ତିମୋଥୀ କେତେବେଳେ ଯେ ଟିକେ ଏଗ୍ରେସିଭ ହେଲା, କୋଉ ବୟସ କୋଉ ସମୟରେ ସେ ଟିକେ ଏଗ୍ରେସିଭ ନେଚରର ହେଲା? ଏଇ ପ୍ରଶ୍ନଟି ମଧ୍ୟ ଏ ଟାଇଗର ଇନ୍ ଦ ହାଉସ୍ ପାଠରୁ ଆସିଛି। ଯେ ଯେତେବେଳେ ତିମୋଥୀ ଜେଜେବାପାଙ୍କ ଘରେ ରହୁଥିଲା କୋଉ ସମୟରେ ସେ ଉତ୍ତ୍ୟକ୍ତ ହବାର ଆରମ୍ଭ କଲା, ଏହା ସେ ପ୍ରଶ୍ନଟି ଏଇ ପ୍ରଶ୍ନରେ ପଚରାଯାଇଛି। 22 ନମ୍ବର ପ୍ରଶ୍ନର ଉତ୍ତର ହବ 6 month। ଯେତେବେଳେ ତାକୁ 6 ମାସ ହେଲା ସେ ସମୟରେ ସେ ଟିକେ ଟିକେ ଏଗ୍ରେସିଭ ବା ଉତ୍ତ୍ୟକ୍ତ ହବାର ଆରମ୍ଭ କଲା। What frightened Timothy in the zoo? ଯେ ତିମୋଥୀ ଜୁରେ କାହାକୁ ଭୟ କରୁଥିଲା? ଏଇ ପ୍ରଶ୍ନଟି ମଧ୍ୟ ଏ ଟାଇଗର ଇନ୍ ଦ ହାଉସ୍ ଡିଟେଲରୁ ଆସିଛି। 23 ନମ୍ବର ପ୍ରଶ୍ନର ଉତ୍ତର ହବ ସି, ସେ ଗୋଟେ ଚିତାବାଘକୁ ଭୟ କରୁଥିଲା, ଚିତାବାଘକୁ ଭୟ କରୁଥିଲା। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। 24, What reason did Luskov give for losing his employment as a school teacher? ଏହି ପ୍ରଶ୍ନଟି ଆମର ଆସିଛି ନନ୍ ଡିଟେଲ ଦି ବେଗର ପାଠରୁ ବା ଦି ବେଗର ଗଳ୍ପରୁ ଆସିଛି ନନ୍ ଡିଟେଲରୁ। ଯେ ଏହି ପ୍ରଶ୍ନ ପଚରାଯାଇଛି କେଉଁ କାରଣ ଯୋଗୁଁ ଲୁସ୍କଫକୁ ନା ଲୁଜିଂ ହିଜ୍ ଏମ୍ପ୍ଲୟମେଣ୍ଟ ସେ ତାର ମାନେ ଶିକ୍ଷା ବୃତ୍ତିକୁ ଛାଡ଼ିବାକୁ ପଡ଼ିଥିଲା, କୋଉ କାରଣ ଯୋଗୁଁ ସେ ତାର ଶିକ୍ଷା ଦେବା ବୃତ୍ତିକୁ ଛାଡ଼ିବାକୁ ପଡ଼ିଥିଲା। ନେକ୍ସଟ ହେଲା ଏଇ ପ୍ରଶ୍ନ ଥିଲା 24ର ସି, ଇଣ୍ଟ୍ରିଗ୍ୟୁସ୍। ସେ ପ୍ରଥମେ କହିଥିଲା ଯେ କିଛି ଲୋକ ଇଣ୍ଟ୍ରିଗ୍ୟୁସ୍ ମାନେ କପଟ କରି ତାକୁ ଶିକ୍ଷା ବୃତ୍ତିରୁ ବାହାର କରିଦେଇଥିଲେ ସେ ପ୍ରଥମେ ସେର୍ଗେଇଙ୍କୁ କହିଥିଲା। ତେଣୁ ଏଇ ପ୍ରଶ୍ନର ଉତ୍ତର ହବ 24ର ସି। ସି ହେଲା ଏହାର ଆନ୍ସର। Where did Sergei meet Luskov after 2 years? ଯେ କେଉଁ ଜାଗାରେ ସେର୍ଗେଇ 2 ବର୍ଷ ପରେ ଲୁସ୍କଭକୁ ମିଶିଥିଲେ? 25 ନମ୍ବର ଆନ୍ସର ହବ ଗୋଟେ ମାନେ ଥିଏଟର ବା ପ୍ରେକ୍ଷାଳୟରେ ତାକୁ ମିଶିଥିଲେ, ଡି ହବ ଏହାର ଆନ୍ସର। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା। 24 ନମ୍ବର ପ୍ରଶ୍ନ, What happened after the aunt had transferred her property ଜୁମନ ଶେଖ? ଯେ କେଉଁ କାରଣ ଯୋଗୁଁ ଯେ ଜୁମନ ଶେଖ, ଏହା ଆସିଛି ଦି ଭିଲେଜ ଜର୍ଜ ନନ୍ ଡିଟେଲ ପାଠରୁ ନନ୍ ଡିଟେଲ ଗଳ୍ପରୁ ଆସିଛି। ଯେ କେଉଁ କାରଣ ଯୋଗୁଁ ନା ଜୁମନର ଯିଏ ମାଉସୀ ପିଉସୀ ବା ଆମେ ଖୁଡ଼ି ଯାହା ବି କହିପାରିବ ସେ ତାର ସମ୍ପତ୍ତିକୁ ଜୁମନ ନାଁରେ କରିଦେଇଥିଲେ। ନେକ୍ସଟ ହେଲା ଏହା ହବ 26ର ହବ ଆନ୍ସର ହବ ସି। ସି ୱାଜ ନେଗ୍ଲେକ୍ଟେଡ ଆଣ୍ଡ ଇଲ୍ ଟ୍ରିଟେଡ ଯୋଗୁଁ ସେ ଆଉ ସହ୍ୟ କରିପାରିଲେନି, କାଳେ ହୁଏତ ସେ ଭଲ ରହିପାରିବେ ବୋଲି ସେ ତାଙ୍କ ନାଁରେ ତାର ସମ୍ପତ୍ତି କଲେ। ତେଣୁ 26ର ଆନ୍ସର ହବ ସି। ନେକ୍ସଟ ଆମେ ଆଗକୁ ଯିବା। Why was Juman secretly happy when Algu Chaudhary was chosen as a chief punch? ଯେ ଏହା ମଧ୍ୟ ଭିଲେଜ ଜର୍ଜ ନନ୍ ଡିଟେଲ ଗଳ୍ପରୁ ଆସିଛି। ଯେ କାହିଁକି ଏ ପ୍ରଶ୍ନ ପଚାରିଛି, କାହିଁକି ଜୁମନ ଶେଖ ମନ ଭିତରେ ଆନନ୍ଦ ହୋଇଯାଇଥିଲା ଯେତେବେଳେ ଅଲଗୁ ଚୌଧୁରୀ ତାର ଚିଫ ଜର୍ଜ ବା ଚିଫ ପଞ୍ଚ ହୋଇଥିଲା? କାହିଁକି ତା ମନ ଭିତରେ ସେ କାହାକୁ ନ କହିଲେ ମଧ୍ୟ ମନ ଭିତରେ ଅତ୍ୟନ୍ତ ଖୁସି ହୋଇଯାଇଥିଲା? এই ପ୍ରଶ୍ନର ଉତ୍ତର ହେଲା 36 ନମ୍ବର ପ୍ରଶ୍ନର ଉତ୍ତର ହବ ବିକଜ ଅଲଗୁ ୱାଜ ଏଫ୍ରେଡ ଅଫ ହିମ୍। କାହିଁକି ନା ଅଲଗୁ ତାକୁ ଡରୁଥିଲା। 27ର ଆନ୍ସର ନାଇଁ ସେଟା ନୁହଁ, ବିକଜ ଅଲଗୁ ୱାଜ ହିଜ ଫ୍ରେଣ୍ଡ। ତାହାର ଅଲଗୁ ଥିଲା ତାହାର ମାନେ ଅନ୍ତରଙ୍ଗ ସାଥୀ, ବହୁତ କ୍ଲୋଜ ଫ୍ରେଣ୍ଡ। ତେଣୁ ହୁଏତ ତା ସପକ୍ଷରେ ସେ ତାର ରାୟ ଦେଇପାରେ ଏ ଉଦ୍ଦେଶ୍ୟ ନେଇକି ସେ ମନ ଭିତରେ ଭାବିଥିଲା। ତେଣୁ ମାନେ ଜୁମନ ଶେଖ ଖୁସି ହୋଇଯାଇଥିଲା। এই ପ୍ରଶ୍ନର ଉତ୍ତର ହବ
ନା କ'ଣ 27 ର ଉତ୍ତର ହବ B, Olga was his close friend। ନେକ୍ସଟ 28 ନମ୍ବର ପ୍ରଶ୍ନକୁ ଯିବା। When did ସାହୁଜୀ put a double load on the bullock? ନା କେତେବେଳେ ଏଇ ପ୍ରଶ୍ନଟି ମଧ୍ୟ ଯେ ଭିଲେଜର୍ସ ପାଠରୁ ଆସିଛି ଯେ ସମଝୁ ସାହୁ ଯିଏ ଥିଲା ସେ କେତେବେଳେ ସେ ଯୋଉ ବଳଦଟି କିଣିଥିଲା ତା ଉପରେ ଡବଲ ଲୋଡ ପକେଇଦେଲା ବା 2 ଗୁଣ ମାନେ ଅତ୍ୟଧିକ ଭାରି ଲଦିଦେଲା ସେଇ ଯୋଉ ଏକା ବୋଲି ଗୋଟିଏ ଗାଡିରେ କେତେବେଳେ 2 ଗୁଣ ଭାରି ଲଦିଦେଲା। ଏଇ ପ୍ରଶ୍ନଟି ପଚରା ଯାଇଛି। 28 ନମ୍ବର ଉତ୍ତର ହବ ଡି, ଏହାର ଆନ୍ସର ଡ୍ୟୁରିଂ ଦି ଫୋର୍ଥ ଟ୍ରିପ୍। 28 ନମ୍ବର ଉତ୍ତର ହେଲା 28 ନମ୍ବର ପ୍ରଶ୍ନର ଉତ୍ତର ହେଲା ଡି, ଡ୍ୟୁରିଂ ଦି ଫୋର୍ଥ ଟ୍ରିପ୍। ନେକ୍ସଟ ଆମେ 29 ନମ୍ବରକୁ ଯିବା। According to grandfather from the story, a grain as big as handshake, what was the only thing people truly called their own? जे एज के ए ग्रेन एज बिग एज हैंड्स एक जो आम नन डिटेल पाठ रहा से जेजेबापा मतरे जे कोटा गोटे माने लोक माने गोटे सत जिनस बोली भावुले। ये प्रश्न उत्तर है 29 हम डी, ना लेबर। 29 आंसर है डी। 29 नंबर प्रश्न आंसर है डी। नेक्स्ट आम नेक्स्ट आगे जा 30 नंबर प्रश्न जे व्हाई कुडंट द फर्स्ट ओल्ड पेशेंट आंसर द किंग्स क्वेश्चन प्रॉपर्ली? जे ए प्रश्न आमर ए ग्रेन एज बिग हैज हैंड्स नॉन डिटेल गल्प आछि जे काहेकि जड़े पेशेंट जे रजांकर आंसर को ठीक भाव दे पारि नथिला। 30 प्रश्न 30 नंबर प्रश्न आंसर हो सी, बिकॉज ही वाज सो डेफ। से बहुत से शुणी पार नथिला, से बधिर हो जाइतला, तेणु से रजांकर प्रश्नर उत्तर दे पारि नथिला। तेणु ए प्रश्नर उत्तर हबो सी। नेक्स्ट आम आगे आगू जा 31 नंबर। एवरीवन फाउंड मिसेस मोहंती टू बी ए very friendly and present person. Write a single word for the underline phrase. या फ्रेजल verb आछि friendly and pleasant person। जे देखो सॉरी मो फ्रेजल verb कह देली। यह होची गोटे वन वर्ड। यह प्रथम पाठ जोड़ा हमर रहिची ना ए लेटर टू गॉड सेथिरे जो हमर वोकाबुलरी पद रही जे गोटे शब्द प्रकाश कर जी कि समस्त सहित मिसी पार तो फ्रेंडली आउ भल व्यवहार देखई पार ताको कौन कह इंग्लीश रे सेटा ये पचरा जाइए। यार उत्तर हम 31 उत्तर हम सी, एमिएबल। 31 प्रश्न 31 नंबर प्रश्न उत्तर हम सी, एमिएबल। नेताजी was famous freedom fighter. He was born in Cuttack. Which option is the correct combination of two sentence? जे ये जो ऑप्शन गुड़ाक मध्य को कॉम्बिनेशन टा ठीक अच्छी जे को माने एटा गोटे आमे कहि परिबे टाइप्स ऑफ सेंटेंस रे जोटा रही छै हमरा कॉम्प्लेक्स आ कंपाउंड सेंटेंस सेति को नेकी एटा पचरा जाई छी जे 32 नंबर उत्तर हो हमरो डी, नेताजी वाज बोर्न इन कटक वाज ए फेमस फ्रीडम फाइटर। ए प्रश्न रो उत्तर हो 32 नंबर प्रश्न रो उत्तर हो डी। नेक्स्ट आमे आउट के आगु जिबा आउट के आमे आगु जिबा। नेक्स्ट हमरो नेक्स्ट प्रश्न हला 33 नंबर। द चैरिटीज वन एक्सेप्टेड डेस पेइंग टैक्स। यह प्रिपोजिशन माने हमरो जो लर्न एंड प्रैक्टिस ग्रामर बहिरो प्रिपोजिशन चैप्टर को आछि। 33 नंबर प्रश्न रो उत्तर हो सी, एक्सेप्टेड ऑफ। सॉरी सी 33 नंबर प्रश्न उत्तर सी हो फ्रॉम हो एक्सेप्टेड फ्रॉम। सॉरी टिके भूल हो गला क्षमा करिवे। वर्तमान 33 नंबर प्रश्न उत्तर हला ऑप्शन सी, एक्सेप्टेड फ्रॉम। नेक्स्ट आमे आउ टिके आगु बुझिबा। नेक्स्ट होला हमरो 35 34 नंबर प्रश्न। She had finished her homework before days. Choose the correct option from the following complete sentence. यह होची she had finished her homework before days। यह होची हमरो रिलेटिव क्लॉज
ମାନେ ଲର୍ନ ଆଣ୍ଡ ପ୍ରାକ୍ଟିସ ବହିର ଗ୍ରାମାରକୁ ଆସିଛି। ଏହାର ଆନ୍ସର ହବ 34 ନମ୍ବର ପ୍ରଶ୍ନର ଆନ୍ସର ହବ ବି, ସି ସେଣ୍ଟ ଟୁ ବେଡ୍। এই ପ୍ରଶ୍ନର ଉତ୍ତର ହବ 34 ନମ୍ବର ପ୍ରଶ୍ନର ଉତ୍ତର ହବ ସି ସେଣ୍ଟ ଟୁ ବେଡ୍, ଅପସନ ବି। ନେକ୍ସଟ ହେଲା ଆମର, ଆମେ ଆଉ ଟିକେ ଆଗକୁ ଯିବା 35 ନମ୍ବର। Which sentence from the following is not acceptable? କୋଉ ସେଣ୍ଟେନ୍ସଟି ଏ ଭିତରୁ ଗ୍ରହଣୀୟ ନୁହେଁ ବା କୋଉ ଧାଡିଟି ଏଥିରୁ ଗ୍ରହଣୀୟ ନୁହେଁ? ଅପସନ ଏ ବି ସି ଡି। ବର୍ତ୍ତମାନ 35 ନମ୍ବର ଉତ୍ତର ହବ ବି, ଇଟ୍ ଡଜ୍ ନଟ୍ ହାର୍ଡଲି ରେନ୍ ଇନ୍ ଡେଜର୍ଟ। ଏହା ହଉଛି ଗ୍ରାମାଟିକାଲି ମାନେ ଆକ୍ସେପ୍ଟ ନୁହଁ। 35 ନମ୍ବର ପ୍ରଶ୍ନର ଆନ୍ସର ହେଲା ଅପସନ 35 ନମ୍ବର ଆନ୍ସର ହେଲା ଅପସନ ବି, ଇଟ୍ ଡଜ୍ ନଟ୍ ହାର୍ଡଲି ରେନ୍ ଇନ୍ ଡେଜର୍ଟ। ନେକ୍ସଟ, on this occasion people clean their homes and discard the old to bring in the new. The non-finite finite clause in the above sentence is dash। ଏହା ହେଉଛି ଆମର ଫାଇନାଇଟ୍ ନନ୍ ଫାଇନାଇଟ୍ ଯୋଉ ଗ୍ରାମାର ରହିଛି ଲର୍ନ ଆଣ୍ଡ ପ୍ରାକ୍ଟିସ ବହିର, ପ୍ରାକ୍ଟିସ ଇଂଲିଶ ଗ୍ରାମାର ବହିର, ସେଥିରୁ ଆସିଛି। ଯେ 36 ନମ୍ବର ପ୍ରଶ୍ନର ଉତ୍ତର ହବ ଯେ ଏହା ହେଉଛି 36 ନମ୍ବର ପ୍ରଶ୍ନ ରହୁଥିଲା ଟୁ ବ୍ରିଙ୍ଗ ଇନ୍ ଦି ନ୍ୟୁ ଇୟର। 36 ନମ୍ବର ପ୍ରଶ୍ନର ଉତ୍ତର ହେଲା ଏ। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା। ଏୟାର ପଲ୍ୟୁସନ ହ୍ୟାଜ ଡ୍ୟାଶ ଏଫେକ୍ଟ ଅନ୍ ବିଲ୍ଡିଂସ୍। ବର୍ତ୍ତମାନ ଏୟାର ପଲ୍ୟୁସନ ପାଠରୁ ଏହା ଆସିଛି ଯେ 37 ନମ୍ବର ପ୍ରଶ୍ନର ଉତ୍ତର ହବ ଡ୍ୟାମେଜିଂ ଏଫେକ୍ଟ ଅନ୍ ବିଲ୍ଡିଂସ୍। ଯେ ଆମର ଯୋଉ ଘର ଗୁଡାକ ରହିଛି ଏୟାର ପଲ୍ୟୁସନ ଯୋଗୁଁ ପୁରାତନ ବିଲ୍ଡିଂ ଗୁଡାକ ସବୁ ନଷ୍ଟ ହେଇଯାଉଛି। 37 ନମ୍ବର ପ୍ରଶ୍ନର ଉତ୍ତର ହବ ଡ୍ୟାମେଜିଂ। ଦେଖ ଚାରିଟି ଅପସନ ଭିତରେ କନଫ୍ୟୁଜନ ହୁଏ। ଡ୍ୟାମେଜେବୁଲ, ଡ୍ୟାମେଜଡ, ଡ୍ୟାମେଜିଂ, ଡ୍ୟାମେଜ। ନାଉନ, ଆଡଭର୍ବ, ଆଡଜେକ୍ଟିଭ ଏସବୁ ଗୁଡାକ ଦେଇଛି, କିନ୍ତୁ ତମର ହବ ଆଡଜେକ୍ଟିଭ। ଡ୍ୟାମେଜିଂ ହେଲା ଗୋଟେ ଆଡଜେକ୍ଟିଭ ପଦ। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା। 38 ନମ୍ବର। What does the word meanness mean in the context of the title air pollution a hidden menace? meanness ଏ ଯୋଉ ଏୟାର ପଲ୍ୟୁସନ ପାଠରୁ ଏହା ଆସିଛି। ଏହି ପାଠରେ meanness ଶବ୍ଦର ଅର୍ଥ କଣ ବୋଲି ପଚରାଯାଇଛି। 38 ନମ୍ବର ପ୍ରଶ୍ନର ଉତ୍ତର ହବ ଥ୍ରେଟ, ଗୋଟେ ଲୁକାୟିତ ଭୟ। meanness ମାନେ ଥ୍ରେଟ, ଲୁକାୟିତ ଭୟ। ତେଣୁ ଏହାର ଉତ୍ତର ହବ ଅପସନ ବି। ନେକ୍ସଟ ଆମେ ଯିବା ଟୁ ପ୍ରିଭେଣ୍ଟ ସମଥିଙ୍ଗ somebody from growing properly a single word phrase is this। ଏହା ଗୋଟେ ଶବ୍ଦରେ ପଚରାଯାଇଛି ଟୁ ପ୍ରିଭେଣ୍ଟ ସମଥିଙ୍ଗ ଅର somebody from growing properly, ଯୋଉଟା କି ମାନେ ଠିକ ଭାବରେ ବଢିବା ପାଇଁ। ଟୁ ପ୍ରିଭେଣ୍ଟ ସମଥିଙ୍ଗ ଅର somebody growing properly ମାନେ ଠିକ ଭାବରେ ବଢିବା ପାଇଁ ଯୋଉଟା କି ରୋକିଦିଏ ତାକୁ କଣ କୁହାଯାଏ? ମାନେ ଯୋଉଟା କି ମାନେ ଶରୀରର ବୃଦ୍ଧି ହବନି କିମ୍ବା ବୃଦ୍ଧି ନ ହବା ପାଇଁ ଯୋଉ ଜିନିଷ ହୁଏ। ଏଇ ପ୍ରଶ୍ନଟି ପଚରା ଯାଇଛି ସ୍କୁଲ ଗୁଡ୍ ଭାଇ ପାଠରୁ। ଦେଖ ମୁଁ ଏଠି ଗୋଟେ କଥା କହୁଛି, ଯେତେକ ୱାର୍ଡର ମିନିଂ ଗୁଡାକ ରହିଲା ବହି ପଛରେ, ଯୋଉ ୱାର୍ଡ ଗୁଡାକର ମିନିଂ ଇଂଲିଶରେ ଦେଇଛି, ତମେ ଓଡିଆରେ ଜାଣିବ। ଓଡିଆରେ ଜାଣିବାଟା ଠିକ, କିନ୍ତୁ ଇଂଲିଶରେ ଜାଣିବା ବା ଘୋଷିବା ନିହାତି ଜରୁରୀ। କାହିଁକି ୱାନ୍ ୱାର୍ଡ ସେଣ୍ଟେନ୍ସ ନିଶ୍ଚୟ ତାହା ପଚାରିବ। ସେ ଭିତରେ ଭୋକାବୁଲାରୀରୁ ଗୋଟିଏ କ୍ୱେଶ୍ଚନ ନିଶ୍ଚୟ ଆସିବ। ତାକୁ ଏଠି ପଚାର ଟୁ ପ୍ରିଭେଣ୍ଟ ସମଥିଙ୍ଗ ଅର somebody from growing properly। ଏଇ ଯୋଉ ପ୍ରଶ୍ନଟି ସ୍କୁଲ ଗୁଡ୍ ବାଇ ପାଠରୁ ଆସିଛି। ଏଇ ଯୋଉ ପ୍ରଶ୍ନର ଉତ୍ତର ହେଲା ଅପସନ ସି, ସାପ। ସାପ ମାନେ ଶରୀର ବୃଦ୍ଧିରେ ବାଧା ସୃଷ୍ଟି କରିବା ବା କୌଣସି ଜିନିଷ ବୃଦ୍ଧିରେ ବାଧା ସୃଷ୍ଟି କରିବାଟାକୁ ଆମେ ସାପ ବୋଲି କହିଥାଉ। ତେଣୁ ମୁଁ ପିଲାମାନେ ତୁମକୁ ଗୋଟେ ନିର୍ଦ୍ଦେଶ ଦଉଛି, ଯେତେକ ବହି ପଢୁଛି, ଯେତେକ ମିନିଂ ଗୁଡାକ ଇଂଲିଶରେ ଦେଇଛି ତାକୁ ଭଲ ଭାବରେ ବୁଝିବ। ନେକ୍ସଟ ଆମେ ଯିବା 40 ନମ୍ବର। କ୍ୟାରେକ୍ଟର ଇଜ ଏ ପ୍ରାଇସଲେସ୍ ପୋଜେସନ ସୋ କିପ୍ ଇଟ୍ ଡ୍ୟାଶ। ଏହି ପ୍ରଶ୍ନଟି ମଧ୍ୟ ସ୍କୁଲ ଗୁଡ୍ ବାଇ ପାଠରୁ ଆସିଛି ଯେ ଆମର ଯୋଉ ଚରିତ୍ର ଅଛି ତାହା ଗୋଟେ ଅମୂଲ୍ୟ ସମ୍ପଦ, ତେଣୁ ତାହାକୁ ଆମେ କଣ କରିବା ଉଚିତ। ନେକ୍ସଟ ହେଲା ଏହି ପ୍ରଶ୍ନର ଉତ୍ତର ହେଲା କଳଙ୍କ ମୁକ୍ତ ଅନଟାର୍ନିଶ୍ଡ। ଏହାର 40 ନମ୍ବର ପ୍ରଶ୍ନ ହେଲା ସି, ଅନଟାର୍ନିଶ୍ଡ ମାନେ କଳଙ୍କ ମୁକ୍ତ ରଖିବା ଉଚିତ। ମାନେ ଆଉ ଟିକେ ଆଗକୁ ଯିବା 41 ନମ୍ବର ପ୍ରଶ୍ନ। ପିକ୍ ଆଉଟ୍ ଦି କରେକ୍ଟ ଗ୍ରାମାଟିକାଲ ସେଣ୍ଟେନ୍ସ। ଏହି ଯୋଉ ଚାରିଟି ସେଣ୍ଟେନ୍ସ ମଧ୍ୟରେ କୋଉଟା ମାନେ ବ୍ୟାକରଣ ସମ୍ବନ୍ଧୀୟ
ଧାଡ଼ି ଠିକ୍ ଅଟେ ବା କୋଉଟା ଗ୍ରାମାଟିକାଲି ଠିକ୍ ଅଟେ। 41 ନମ୍ବର ପ୍ରଶ୍ନ ହେଲା ଅପସନ୍ ଡି ବ୍ରିଟିଶ ରୁଲ୍ଡ ଓଭର ଇଣ୍ଡିଆ ଫର ମେନି ଇୟର୍ସ। ଦେଖ ଏ ଭିତରେ କୋଉଟା ହେଲେ ହବନି, ଏହା ହଉଛି ଏଇ ପ୍ରଶ୍ନଟି ଆସିଛି ଆମର ମାନେ ଟେନ୍ସ ରିଭିଜିଟେଡ ପାଠରୁ, ତେଣୁ 41 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ଡି। ନେକ୍ସଟ ଲେଟ୍ସ ମି ଗୋ ହୋମ୍ ଦି ସବଜେକ୍ଟ ଅଫ ଦି ସେଣ୍ଟେନ୍ସ ଡେଜ୍। ଲେଟ୍ସ ମି ଗୋ ହୋମ୍ ଏଇ ସେଣ୍ଟେନ୍ସରେ ସବଜେକ୍ଟଟା କୋଉଟା, ଏଇଠି ମଧ୍ୟ ଆମର ଟାଇପ୍ସ ଅଫ ସେଣ୍ଟେନ୍ସରୁ ଏଇଟା ଆସିଛି। 42 ନମ୍ବର ପ୍ରଶ୍ନର ଅର୍ଥ ହେଲା ଦେଖ ଏଠି ଲେଟ୍ସ ମି ଗୋ ହୋମ୍ ମତେ ଯିବାକୁ ଅନୁମତି ଦିଅ, ସେ କାହାକୁ ପଚାରିଛି, ସବଜେକ୍ଟଟା କୋଉଟା। ଦେଖ ଯେ କେତେ ସେଣ୍ଟେନ୍ସ ଅଛି ଯୋଉଟା କି ଭେର୍ବରେ ଆରମ୍ଭ ହବ, ସର୍ବଦା ସେଠି ସବଜେକ୍ଟ କଣ ହେଇଥିବ ନା ୟୁ ବୋଲି ବିବେଚନା କରାଯାଏ। ଏ ଟାଇପ୍ସ ଅଫ ସେଣ୍ଟେନ୍ସରୁ ଆସିଛି ହେଲା, ତେଣୁ ଅପସନ୍ ହବ 42ରେ ଆମେ 42 ନମ୍ବର ପ୍ରଶ୍ନର ଉତ୍ତର ହବ ଅପସନ୍ ଡି। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା 43 ନମ୍ବର ପ୍ରଶ୍ନ। ଦି ହେଡମାଷ୍ଟର ଆଣ୍ଡ ସ୍କାଉଟ ମାଷ୍ଟର ଡ୍ୟାସ୍ ବିନ୍ ଇନଭାଇଟେଡ୍ ଟୁ ଦି ଡିଷ୍ଟ୍ରିକ୍ଟ ସ୍କାଉଟ କ୍ୟାମ୍ପରୀ। ହେଲେ ଏହା ଆସିଛି ଆମର ସବଜେକ୍ଟ ଭେର୍ବ ଏଗ୍ରିମେଣ୍ଟ ମାନେ ପାଠରୁ ଆସିଛି ଯେ ହେଡମାଷ୍ଟର ଆଣ୍ଡ ସ୍କାଉଟ ମାଷ୍ଟର ଡ୍ୟାସ୍ ବିନ୍ ଇନଭାଇଟେଡ୍ ଟୁ ଦି ଡିଷ୍ଟ୍ରିକ୍ଟ ସ୍କାଉଟ କ୍ୟାମ୍ପରୀ। ହେଲେ ଏ ଦୁଇଟି ଯାକ ବ୍ୟକ୍ତି ଯେହେତୁ ହେଡମାଷ୍ଟର ଯିଏ ସ୍କାଉଟ ମାଷ୍ଟର ମଧ୍ୟ ସିଏ, ତେଣୁ ଗୋଟିଏ ଲୋକକୁ ବୁଝୁଛି, ତେଣୁ ଏହା ସିଙ୍ଗୁଲାର ଅଟେ, ତେଣୁ ଏଠି ସିଙ୍ଗୁଲାର ଭେର୍ବ ହିଁ ୟୁଜ୍ ହବ। ଯେହେତୁ ଏଠି ଇନଭାଇଟେଡ୍, ଟିକେ ଏଠି ମନେ ରଖିବ ପିଲାମାନେ ଯେ ଯେତେବେଳେ ସବଜେକ୍ଟ ଭେର୍ବ ଏଗ୍ରିମେଣ୍ଟ କଥା ପଚାରେ ନିଶ୍ଚୟ ଟିକେ ଟେନ୍ସକୁ ଲକ୍ଷ୍ୟ କରିବ। ଯୋଉ ଗ୍ରାମାର ଦେଇଛି, ଯୋଉ ଲାଇନଟା ଦେଇଛି, ଦେଖ ଏଠି ଦିଟା ମାନେ ସିଙ୍ଗୁଲାର ଦେଇଛି, ଗୋଟେ ହେଲା ସିଙ୍ଗୁଲାର ପ୍ରାୟ ଦେଇନି, ଏଠି ଗୋଟେ ଅପସନ ଦେଇଛି, ବେଳେ ବେଳେ ସିଙ୍ଗୁଲାର ଦିଟା ଦେଇ ଦେଇଥାଏ, ହେଜ୍ ଦେଇ ଦେଇଥାଏ, ଇଜ୍ ଦେଇ ଦେଇଥାଏ, ତେଣୁ ପିଲାମାନେ ଜାଣି ଦିଅନ୍ତି ଯେ ଏହା ସିଙ୍ଗୁଲାର ହବ ବୋଲି, କିନ୍ତୁ ସେଠି ମାନେ ଅପସନ ଚୁଜ୍ କଲା ବେଳକୁ କନଫ୍ୟୁଜନ ପଡ଼ିଯାଆନ୍ତି, ତେଣୁ ମାନେ ଅପସନ ଚୁଜ୍ କରିବା ସମୟରେ ଟିକେ ଲାଇନଟାକୁ ଭଲ ଭାବରେ ଦେଖିବ ଯେ ସେଥିରେ କୌଣସି ମାନେ ପାଷ୍ଟ ପାର୍ଟିସିପଲ ଫର୍ମ କିମ୍ବା ପାଷ୍ଟ ଫର୍ମ ଅଛି କି, ଇନଭାଇଟେଡ ଅଛି ଏଠି, ତେଣୁ ଏଠି ହେଜ୍ ହେଲା, ଯଦି ଇଡି ଫର୍ମ ନଥିବ କିମ୍ବା ଥାର୍ଡ ଫର୍ମଟା ନଥିବ ତାହେଲେ ତମେ ନିଶ୍ଚୟ ସେଠି ପ୍ରେଜେଣ୍ଟ ଫର୍ମ ହିଁ ଦେଖିବ, ହେଜ୍ ଥିବ, ଇଜ୍ ଥିବ, ଇଜ୍ ହିଁ ଲେଖିବ ଯଦି ଥାର୍ଡ ଫର୍ମ ନଥିବ। ଏଠି ଯେହେତୁ ଥାର୍ଡ ଫର୍ମ ଅଛି, ତେଣୁ ଏଠି ଅନ୍ୟ ଅପସନରେ ମଧ୍ୟ ସିଙ୍ଗୁଲାର ନାହିଁ, ତେଣୁ ଏଇଠି ଆନ୍ସର ହବ 43ର ଏ। ନେକ୍ସଟ ଆମେ 44 କି ଯିବା। ଦ ଟିଚର ମେଡ୍ ମି ଡ୍ୟାସ୍ ଇଂଲିଶ ଫ୍ଲୁଏଣ୍ଟଲି। ଏଠି ଏଇଟା ଆସିଛି ଆମର ମାନେ ପାଠ, କୋଉ ପାଠରୁ ଆସିଛି ଆମର ପେସିଭ୍ ଭଏସ୍ ପାଠରୁ ଆସିଛି, ଇଂଲିଶ ଲର୍ନ ଆଣ୍ଡ ପ୍ରାକ୍ଟିସ ଗ୍ରାମାର ପେସିଭ୍ ଭଏସ୍ ପାଠରୁ ଆସିଛି। 44 ନମ୍ବର ଆନ୍ସର ହବ ସ୍ପିକ୍। ଦ ଟିଚର ମେଡ୍ ମି ସ୍ପିକ୍ ଇଂଲିଶ ଫ୍ଲୁଏଣ୍ଟଲି। 44 ନମ୍ବର ପ୍ରଶ୍ନର ଉତ୍ତର ସ୍ପିକ୍। ନେକ୍ସଟ ଲୁଟନିସ୍ ଫେସ୍ ଇଜ କମ୍ପେୟାର୍ଡ ଡ୍ୟାସ୍ ଦି ମୁନ୍। ଏଇଠି ଦେଖ ଏଇଟା ଆସିଛି ଆମର ପ୍ରିପୋଜିସନ ପାଠରୁ, କମ୍ପେୟାର୍ଡ ପାଖରେ ଗୋଟେ ପର୍ଟିକୁଲାର ପାର୍ଟିକଲ ଲାଗିବ, ପ୍ରିପୋଜିସନ ପାର୍ଟିକଲ ଲାଗିବ, ତେଣୁ 45 ନମ୍ବର ପ୍ରଶ୍ନର ଆନ୍ସର ହେଲା କମ୍ପେୟାର୍ଡ ଟୁ। 45 ନମ୍ବର ପ୍ରଶ୍ନର ଆନ୍ସର ହେଲା ସି। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା। ଦି ବୟ ୱାଜ ଟେକେନ୍ କେୟାର ଅଫ୍ ବାଇ ହିଜ ଗ୍ରାଣ୍ଡଫାଦର ଆଫ୍ଟର ହିଜ ପ୍ୟାରେଣ୍ଟସ୍ ଡେଥ୍। ଦେଖ ଟେକେନ୍ କେୟାର ଅଫ୍ ଏଇ ଫ୍ରେଜର ଅର୍ଥ କୋଉଟା, ଟେକେନ୍ କେୟାର ଅଫ୍ ମିନିଂ ଦେଇଦେଇଛି, ବର୍ତ୍ତମାନ ତାକୁ ଆମେ ଫ୍ରେଜାଲ ଭେର୍ବ କୋଉଟା ବାଛିବାକୁ ପଡିବ। ଦେଖ ଏଇଠି 3-4 ପ୍ରକାର ପ୍ରଶ୍ନ ଆସିବ। ପ୍ରଥମେ ମିନିଂ ଦେଇଦେଲେ ଆମେ ଫ୍ରେଜାଲ ଭେର୍ବ ବାଛିବାକୁ ପଡିବ, ଫ୍ରେଜାଲ ଭେର୍ବ ଦେଇଦେଲେ ମିନିଂ ବାଛିବାକୁ ପଡିବ, ବେଳେ ବେଳେ ଶବ୍ଦର କିଛି ଗୋଟେ ଶବ୍ଦଟା ଦେଇଦେଇଥିବ, ପାର୍ଟିକାଲ ମଧ୍ୟ ଆମେ ବାଛିବାକୁ ପଡିବ, ତା ଛଡା ଏଇଠି ଟେନ୍ସ ଅନୁସାରେ ମଧ୍ୟ ଆମେ ପକେଇବାକୁ ପଡିବ। 4 ପ୍ରକାର ପ୍ରଶ୍ନ ଏଠି ଆସିପାରୁଛି, ଫ୍ରେଜାଲ ଭେର୍ବର ଆମେ 4 ପ୍ରକାର ପ୍ରଶ୍ନ ଆସିବ। 46 ନମ୍ବର ପ୍ରଶ୍ନର ଉତ୍ତର ହେଲା ଯେ ଅପସନ ଏ ବ୍ରଟ୍ ଅଫ୍ ହେଲା, ତାର ଅର୍ଥ ହେଲା ଟେକେନ୍ କେୟାର ଅଫ୍। 44 ନମ୍ବର ପ୍ରଶ୍ନର ଉତ୍ତର ହେଲା ଏ। ନେକ୍ସଟ ଆମେ 47 ନମ୍ବର ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନ। ଇଟ୍ ଆପିୟର୍ସ that Mr. Polai will visit
outclass soon. The underline noun class functions. A noun class ପାଠରୁ ଆସିଛି, noun class adjective class ସେଇ ପାଠରୁ ଆସିଛି ଯେ ଏଠି that Mr. Polai will visit out class soon. ଏହା ଏଇ କ୍ଲଜଟି କୋଉ ଆକାରରେ ଫଙ୍କସନ କରୁଛି? ବର୍ତ୍ତମାନ ଏହାର ପ୍ରଶ୍ନର ଉତ୍ତର ହେଲା, ଏହା ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ। এই ପ୍ରଶ୍ନର ଉତ୍ତର ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ, ଅପସନ ସି। ନେକ୍ସଟ, where wishes horses, beggars would ride them. This is an a dash. ଯେ ଏଇଟା କଣ୍ଡିସନାଲ କ୍ଲାସ ଯୋଉ ପାଠ ରିଲେଟିଭ କ୍ଲୋଜ ରୁ ଆସିଛି। ଏଠି ହବ ଆମର 48 ର ଆନ୍ସର ହବ ସି। 48 ନମ୍ବର ପ୍ରଶ୍ନର ଆନ୍ସର ହବ ସି। 48 ନମ୍ବର ପ୍ରଶ୍ନର ଆନ୍ସର ହବ 48 ନମ୍ବର ପ୍ରଶ୍ନର ଆନ୍ସର ହେଲା ସି। ସି ହେଲା ନା imaginary conditional clause. Next, the beggar told Sergei that all would dash by Olga. এই প্রশ্নটি আসছে আমার দি বেগার নন ডিটেল পাঠর 49 নম্বর প্রশ্ন। দি বেগার টোল্ড Sergei that all would dash by Olga. যেତେବେଳେ Sergei থিଏଟରରେ ଲୁସ୍କୋଭ ବା ବେଗର ଯିଏ ଥିଲା ସେ ଯେତେବେଳେ Sergeiଙ୍କୁ ଦେଖିଲା ସେତେବେଳେ କହିଥିଲା ଯେ ସେ ଯେତେବେଳେ ଯୋଉ କାଠ କାଟୁଥିଲା, କିଏ କିଏ କାଟୁଥିଲା ତା ପାଇଁ ନା ଏହା ହବ ୱାଜ ଚପ୍ଡ। ତା ପାଇଁ ଅଲଗା କାଠ କାଟିଥିଲା। ଅଲ୍ ଉଡ୍ ୱାଜ ଚପ୍ଡ, ଯେ ଅଲଗା ତା ପାଇଁ କାଠ କାଟି ଦଉଥିଲା। ଅଲ୍ ଉଡ୍ 49ର ବି। 49ର ଆନ୍ସର ହବ ବି, ୱାଜ ଚପ୍ଡ। ଇ ଚପ୍ଡ, ଆର୍ ଚପ୍ଡ, ୱେର ଚପ୍ଡ ହବନି, ଯେହେତୁ that all would ଏଠି ସିଙ୍ଗୁଲାରକୁ ବୁଝୁଛି, ତେଣୁ ୱାଜ ଚପ୍ଡ ହବ। ନେକ୍ସଟ ଆମେ ଆଉ ଟିକେ ଆଗକୁ ଯିବା। ଶେଷ ପ୍ରଶ୍ନ। Adyas said, I had a sweet dream last night. The correct indirect speech of the above sentence statement is dash. ଦେଖ ଏଇଠି ଦେଲା past perfect tense ରେ ଅଛି reported speech ଟି, ତେଣୁ ଆମେ ଲେଖିବା ସମୟରେ ମଧ୍ୟ past perfect tense ରେ ହିଁ ଲେଖିବାକୁ ପଡ଼ିବ। ଆମର ସେ ରୁଲ୍ସ ଗୁଡ଼ା ସବୁ ରହିଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ର। ମୁଁ ସେଥିପାଇଁ ଅନ୍ୟ ଗୋଟେ ଭିଡ଼ିଓ କରି ତୁମମାନଙ୍କୁ ଛାଡ଼ିବି। ଏ ବର୍ଷ ତ ଆଉ ହେଇପାରିବନି, ତମର ସେ ସମୟ ପଳେଇ ଆସିଲାଣି, କାହିଁ ସେ ଭିଡ଼ିଓ କରିବା ପାଇଁ ବେଶ ସମୟ ଲାଗିବ। ନେକ୍ସଟ ଇୟର ଯୋଉ ପିଲାମାନେ 10ମ ଶ୍ରେଣୀ ଯିବେ ତାଙ୍କ ପାଇଁ ମୁଁ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ର ଗୋଟେ ସୁନ୍ଦର ଭିଡ଼ିଓ କରିବି, ଯୋଉଥିରେ କି ପୁରା ପିଲାମାନେ ବୁଝିପାରିଲା ଭଳିଆ କରିବି, ଆଉ ତାକୁ ତମମାନେ ଦେଖିବ। 50 ନମ୍ବରର ଆନ୍ସର ହବ ଯେ କ'ଣ? 50 ନମ୍ବର ପ୍ରଶ୍ନର ଆନ୍ସର ହେଲା ସି। Adyas said that she had had a sweet dream last night. 50 ନମ୍ବର ପ୍ରଶ୍ନର ଆନ୍ସର ହେଲା ସି। ପିଲାମାନେ ତମେ ତ 50ଟି ମାନେ MCQ ଜାଣିଲ, ଆଉ ତମର ପରୀକ୍ଷା ଆଗକୁ ଅଛି। 50ଟି ମାନେ MCQ ଭଲ ଭାବରେ ବୁଝେଇକି ମୁଁ କହିଦେଇଛି। ଏଗୁଡ଼ିକ ଭିତରୁ ହୁଏତ କେତୋଟି ପ୍ରଶ୍ନ ଆସିପାରେ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କରିବ, ସେୟାର କରିବ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thanks and good luck for your examinations. Thank you so much for watching this video.